কতদিন কত রাখ ମାର୍ବଲ ଫେଜି କଲେ ଜଣ୍ଡ ହେଉଛି ନୂଆ ଟେକ୍ନିକ୍ ଆପଣମାନେ ଶିଖନ୍ତୁ ସମସ୍ତଙ୍କୁ ଶିଖାନ୍ତୁ ମାର୍ବଲ ଫେଜି କଲେ କେଉଁଭଳିଆ ଡିଜାଇନ୍ କରିପାରେ ଇଏ ରଖୁଛନ୍ତି ଏସ୍ଡି ଏଇ ମେସିନ୍ଟା ତିଆରି ହେଇଛି କିନ୍ତୁ ବହୁତ ଇଜି ଆଉ ବହୁତ ସହଜରେ ଜଲ୍ଦି ବି ହେଇପାରୁଛି ସେଥିପାଇଁ ଏ ମେସିନ୍ଟା ମୋତେ ବନେଇବାକୁ ପଡ଼ୁଛି ଆଉ ମେସିନ୍ ବନେଇବା ପାଇଁ ବହୁତ କଷ୍ଟ ହେଇପାରୁଛି ଆଉ ବିଭିନ୍ନ ପ୍ରକାର ଲକା ଡିଜାଇନ୍ ଆପଣଙ୍କର ଯେତେ ପ୍ରକାର ଡିଜାଇନ୍ କାମ ହେଲା ଏଇ ମେସିନ୍ ଦ୍ୱାରା ଆପଣଙ୍କର ସେ ଡିଜାଇନ୍ କାମ ହେଇପାରିବ।